ମୋ କବିତାର ଶୀର୍ଷକ ଅବବୋଧ, ଅର୍ଥାତ୍ ରିଅଲାଇଜେସନ୍। ଅନେକ ଥର ଝୁଣ୍ଟି ମୁଁ ଆଣ୍ଠେଇ ପଡ଼ିଲା ପରେ ଗୋଟାଏ ଧଳା ରଙ୍ଗର ସାମିଆନା କକ୍ଷଟିଏ ଠିଆ ହୋଇପାରିଲା। ଏକ ସୁସଜ୍ଜିତ ମଞ୍ଚ ଉପରେ ମୋ ବାପାଙ୍କର ତୈଳଚିତ୍ରଟିଏ ବି ରଖାଗଲା। ଅନେକ ଥର ଝୁଣ୍ଟି ମୁଁ ଆଣ୍ଠେଇ ପଡ଼ିଲା ପରେ ଗୋଟାଏ ଧଳା ରଙ୍ଗର ସାମିଆନା କକ୍ଷଟିଏ ଠିଆ ହୋଇପାରିଲା। ଏକ ସୁସଜ୍ଜିତ ମଞ୍ଚ ଉପରେ ମୋ ବାପାଙ୍କର ତୈଳଚିତ୍ରଟିଏ ବି ରଖାଗଲା। ପୁଷ୍ପମାଲ୍ୟ ଅର୍ପଣର ପରମ୍ପରା, ପୁଷ୍ପମାଲ୍ୟ ଅର୍ପଣର ପରମ୍ପରା। ତୈଳଚିତ୍ର ନିକଟରେ ବିରାଟ ଏକ ତସଲାରେ ତସଲାଏ ପୁଷ୍ପଦଳ ଥୁଆ ହେଲା। ଧୂପକାଠିର ବାସ୍ନାରେ ମଞ୍ଚଟିକୁ ସୁବାସିତ ବି କରାଗଲା। ଲକ୍ଷ୍ୟ, ନିମନ୍ତ୍ରିତ ଅତିଥିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ମୋ ବାପାଙ୍କ ମୃତାତ୍ମା ସଦ୍ଗତି ଲଭିବ। ବୋଧହୁଏ ସ୍ୱର୍ଗରେ ତାଙ୍କୁ ଜାଗାଟିଏ ବି ମିଳିବ। ହଠାତ୍ ହଠାତ୍ ବନ୍ୟା ଜଳ ଘର ଭିତରେ ଧସେଇ ପଶିଲା ପରି ବିରାଟ ଗୋଟାଏ ଜନସମୁଦ୍ର ଧସେଇ ପଶିଲା। ପ୍ରୀତିଭୋଜନର ଉପଯୁକ୍ତ ବେଳା। ସେତେବେଳକୁ ସମସ୍ତଙ୍କ ଘଣ୍ଟାରେ ରାତ୍ର ପାଖାପାଖି 9 ଘଣ୍ଟିକା ବାଜିଥିଲା। ହାତ ଗଣତି କେତେଜଣ ପୁଷ୍ପଅର୍ଘ୍ୟ ଅର୍ପଣ କଲେ। ବାପାଙ୍କ ମୃତ ଆତ୍ମାର ସଦ୍ଗତି ନିମନ୍ତେ ଭୂମିଷ୍ଠ ପ୍ରଣାମ ବି କଲେ। କିନ୍ତୁ ଅଧିକାଂଶ ମୁହାଁଇଲେ ଭୋଜନ କକ୍ଷ ଆଡ଼କୁ। ସେମାନଙ୍କ ମଧ୍ୟରୁ କେତେକ ଖାଦ୍ୟ ଥାଳି ପାଇଁ ଠେଲାପେଲା ହେଲେ ତ ଆଉ କେତେଜଣ ଚତୁରତାର ସହିତ ଭୋଜନର ପ୍ରକାରମାନ ସର୍ବେକ୍ଷଣ କରିବାକୁ ଲାଗିଲେ। ଅନେକ ବିରିୟାନୀ, ପନିର ଇତ୍ୟାଦି ଜାଗାରେ ଭଣ ଭଣ ହେଲେ ତ ଆଉ କେହି କେହି ପ୍ରବେଶ କରିବା ମାତ୍ରେ ଚୌକି ସଂରକ୍ଷଣରେ ଲାଗି ପଡ଼ିଲେ। ଆଉ କେତେଜଣ ଲମ୍ବା ଧାଡ଼ିରୁ ଚୌକିମାନ ଟାଣି ଆଣି ବୃତ୍ତାକାର କରିଦେଉଥିଲେ। ମୁହଁକୁ ମୁହଁ ଯୋଡ଼ି ଦେଇ ବନ୍ଧୁ ମିଳନର ମଜା ନେବାରେ ହଜି ଯାଇଥିଲେ। ସେମାନଙ୍କ ମଧ୍ୟରୁ ପୁଣି କାହା କାହା ହାତରେ ପ୍ରାରମ୍ଭିକ ଖାଦ୍ୟ ବା ସୁପ୍, ଚାଉମିନ୍ କିମ୍ବା ପକୋଡ଼ା ଇତ୍ୟାଦି ଥିଲା ତ ଆଉ କାହା କାହା ହାତରେ ମୁଖ୍ୟ ଖାଦ୍ୟ ପୂର୍ବରୁ ଶେଷ ଖାଦ୍ୟ ବା କୁଲଫି, ରସଗୋଲା କିମ୍ବା କ୍ଷୀରସାଗରର ପାତ୍ରମାନ ଦେଖିବାକୁ ମିଳିଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ କେତେଜଣ ମୋ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ମୋ ଗୋଚରରେ ବାପାଙ୍କ ଉପରକୁ ଫୁଲ କିଛି ଫିଙ୍ଗି ଦେଇ ହୃଦୟରେ ମୋର ଏକ ସ୍ୱତନ୍ତ୍ର ଜାଗା ପାଇଁ ଛକି ରହିଥିଲେ। ରାତ୍ର ପ୍ରାୟ 10 ଘଣ୍ଟା ବେଳକୁ ସେମାନେ କକ୍ଷତ୍ୟାଗ କଲେ। ରାତ୍ର ପ୍ରାୟ 10 ଘଣ୍ଟା ବେଳକୁ ସେମାନେ କକ୍ଷତ୍ୟାଗ କଲେ। ଖାଦ୍ୟମାନ ଅତି ରୁଚିକର ହୋଇଥିବାର ଆନନ୍ଦରେ "ଧନ୍ୟବାଦ, ପୁଣି ଦେଖାହବ, ଆସୁଛି" ଇତ୍ୟାଦି ଶବ୍ଦମାନଙ୍କରେ ମୋତେ ପୋତି ଦେଇଗଲେ। ବାପା କିନ୍ତୁ ସବୁ ଜୁଳୁଜୁଳୁ ହୋଇ ଦେଖୁଥିଲେ। ବାପା କିନ୍ତୁ ସବୁ ଜୁଳୁଜୁଳୁ ହୋଇ ଦେଖୁଥିଲେ। ସ୍ୱପ୍ନରେ ସେଦିନ ରାତ୍ରିରେ ସେ ମୋତେ ଯାହା କିଛି ଅବଗତ କରାଇଲେ, ଅବବୋଧ କଲି, ବାପା ବୋଧେ ମରିଯିବା ପୂର୍ବରୁ ମୁଁ ତାଙ୍କୁ ମାରି ଦେଇଥିଲି। ଡାକ୍ତରଖାନାରେ ଭର୍ତ୍ତି ନ କରି ତାଙ୍କ ପ୍ରୀତି ଭୋଜନ ପାଇଁ ଅଧିକ ଧନ ସଞ୍ଚୟ କରିବାରେ ଲାଗିଥିଲି। ସତ କହୁଛି, ସତ କହୁଛି, ମୁଁ ଯାହାଙ୍କୁ ଯାହାଙ୍କୁ ଦଶାହ କର୍ମ ଦିନ ଧୋତି, ଶାଢ଼ୀ ଇତ୍ୟାଦି ପିନ୍ଧାଇଥିଲି କିମ୍ବା 11 କର୍ମରେ ପ୍ରୀତି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲି, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ମୁଁ ଅତି ନିକଟରୁ କେବେ ହେଲେ ଚିହ୍ନି ନଥିଲି କି ବାଧକରେ ପଡ଼ିଥିବା ବେଳେ ବାପାଙ୍କୁ ସେମାନେ ଥରୁଟିଏ କେବେ ହେଲେ ଦେଖିଥିବାର ଜାଣିନଥିଲି। ସର୍ବଶେଷରେ ବାପା କହୁଥାନ୍ତି, ସେ ବୋଧେ ଆଉ କିଛି ଦିନ ନିଶ୍ଚୟ ବଞ୍ଚି ରହିଥାନ୍ତେ, ମୁଁ ଯଦି ଯଥାର୍ଥରେ ତାଙ୍କ ଡାକ୍ତର ମାଇନା ପାଇଁ ପ୍ରୀତି ଭୋଜନର ରାଶିତକ ବିନିଯୋଗ କରିପାରିଥାନ୍ତି। ଜୟ ହିନ୍ଦ।